ରାମାୟଣ ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଏବଂ ମହାବୀର ହନୁମାନଙ୍କୁ ବଜରଙ୍ଗୀବାଲି ବୋଲି କୁହାଯାଏ ଏକଥା ମଧ୍ୟ ଜାଣିଥିବେ। କିନ୍ତୁ ହନୁମାନଙ୍କୁ ବଜରଙ୍ଗୀବାଲି ବୋଲି କାହିଁକି କୁହାଯାଏ ମୁଁ ଆଜି ଆପଣମାନଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋ ଚ୍ୟାନେଲର ଏପରି ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମରେ ପହଞ୍ଚି ପାରିବ। ଥରେ ସୀତାମାତା ମଥାରେ ସିନ୍ଦୂର ଲଗାଉଥିଲେ। ହନୁମାନ ସୀତାମାତା ମଥାରେ ସିନ୍ଦୂର ଲଗାଇବାର ଦେଖି କିଛି ଭାବିଲେ ଓ ସୀତାମାତାଙ୍କୁ ପଚାରିଲେ, ମାତା, ତୁମେ ମଥାରେ ସିନ୍ଦୂର କାହିଁକି ଲଗାଉଛ? ସୀତା କହିଲେ, ସିନ୍ଦୂର ହେଉଛି ଏପରି ଏକ ପବିତ୍ର ଜିନିଷ ଯାହା ନିଜ ସ୍ୱାମୀକୁ ଦୀର୍ଘାୟୁ ଦିଏ। ପ୍ରଭୁ ରାମଚନ୍ଦ୍ରଙ୍କ ଦୀର୍ଘାୟୁ ପାଇଁ ମୁଁ ମଥାରେ ସିନ୍ଦୂର ଲଗାଉଛି। ଏହା ଶୁଣି ହନୁମାନ ମଧ୍ୟ ରାମଙ୍କ ଦୀର୍ଘାୟୁ ପାଇଁ ଚିନ୍ତା କଲେ। ପ୍ରଭୁ ରାମଙ୍କ ଦୀର୍ଘାୟୁ ପାଇଁ ହନୁମାନ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୂର ଲଗାଇଦେଲେ। ସିନ୍ଦୂରକୁ ହିନ୍ଦୀ ଭାଷାରେ ବଜରଙ୍ଗୀ ବୋଲି କୁହାଯାଏ। ତେଣୁ ହନୁମାନଙ୍କ ଏପରି ରୂପକୁ ସବୁଦିନ ମନେ ରଖିବା ପାଇଁ ହନୁମାନଙ୍କୁ ବଜରଙ୍ଗୀବାଲି ବୋଲି କୁହାଯାଏ।